ଗୀତ ପଛରେ ଗାଇବୁ ସବୁ କାମ ସାରେ ଆଗ ଜଲ୍ଦି ଜଲ୍ଦି ହନ୍ତ ସନ୍ତ କରୁଛନ୍ତି ଆମ ଘର ସାରା ଅଳିଆ ଅସନା କରି ପକଉଛନ୍ତି ଜଲ୍ଦି କାମ ସାରେ ବେଉ ପଲି କିଏ ହବ ତୁ ଆଉ କଣଟା ଜାଣିଛୁ ଦିନ ରାତି ଚବିଶ ଘଣ୍ଟା ଖାଲି କହୁଛି ଭାଇ ଆ ଖେଳିବା ମୋ ବୋଲେ ପାଠ ପଲ ଭଲ ମଞ୍ଚ ହ ତା ପଲ ଜାଣିବୁ ତୁ ତ ଯେବେ ପାଠ ପଢି କେନ୍ଦା ପକଉଛୁ ଦିନ ଦଶଟାରେ ଉଠୁଛୁ ଜଲ୍ଦି ଆର ଆମ ସାର ଜଲ୍ଦି ମୁଁ ଛୋଟ ପିଲାଙ୍କ ସହିତ ଖେଳେନି ଆଉ ତୁ କ'ଣ ଭଲ ପିଲାଟା କହୁଥିଲି ସେ ବର୍ଷ ହେଲାନି ଖାଲି ନିଦ ୟୁଟ୍ୟୁବ ଚ୍ୟାନେଲ ବୋଲି ଛୁଆ ଲୋଲ କରୁଛି ଚାଲ କାଲି ଆଇଲା ମୋ ସହିତ ଯଦି ଖେଳ ହେଡ଼ିମ୍ବି ଦେଖିବା ମୁଣ୍ଡ ସୈତାନ କରୁଛି ମୋର ଭଲ ବୋଉ ଭଲ ବୋଉ ଆସିଗଲା ତିନି କନିଆ ପଲାଟା ଅତିଗତା ଦେଖେଇଛି ସବୁବେଳେ କାହିଁ ଏମିତି ମୋତେ ଚିଲଉଛୁ କଣ ଏମିତି ଲାଗୁଛୁ ଭଲ ବୋଉ କାହିଁ ମୁଁ ବା ମକୁଣ୍ଡା ମକୁଣ୍ଡା ତିନି କନିଆ ହେଇଛି ତିନି କନିଆ ଆରେ ମକୁ କୁଆଡେ ଆଇଛି କି ନାଇଁ ଭଲ ବୋଉ ମୁଁ ଆଉ ଏଠି ରହିବି ଆଗ ମେଳେଇ ଯିବୁ ବୋଲେ ମତେ ଏମିତି କହୁଛି ଭଲ ବୋଉ ମତେ ଭୁବନେଶ୍ୱର ବାଲା ଡାକିଲେଣି ବା ପାଠ ପଢିବାକୁ ଏତେ ସେ କହିଲେ କହିଲେ ତମେ ଆମ ଇକୁଲକୁ ଆସ ଯଦି ନ ଆସିବ ଆମ ଇକୁଲ ବୁଡ଼ିଯିବ ଓହୋ ମୁଖ୍ୟମନ୍ତ୍ରୀ ଡକେଇଛନ୍ତି ତ ଜାନିକି ପଟ୍ଟନାୟକ ଇଏ ସଲା ଏତିକି ଦିବ ଆଉ ମତେ ମନେ ପକଉଥିବୁ ଚିଠି ଦେଖିବୁ ଦେଖେ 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 କୋଉଠି ପାଠ ପଢି ଭୁବନେଶ୍ୱର ଗଲାଣି ସେ ପାଠ ପଢିବାକୁ ଇଏ ରାତି ପାଇଲେ ଖାଲି କହୁଛି ମୁଁ ଖେଳିବି ଏଫା ମାରିବି ସେ କହୁଛି ଶୁଖୁଆ ପୁଡ଼ା ଖାଇବି ମୋ ଜୀବନକୁ ଖାଇ ଯାଉଛନ୍ତି ଏମାନେ ଯାଉଛି ବୋଲବୁ ଏ ବୋଲବୁ ଏମିତି ନୁହଁ ଏମିତି ଦେଖେ କେତେ ବୁଦ୍ଧି ତାର ମାମୁଁ ଯୋଉ ଦେଇଥିଲା ଦଶ ଟଙ୍କା ଦେଲୁ ମୁଁ ଦିଏ କାହିଁକି ମଲ ମତେ ଦେଇଥିଲେ ନେବି ଖାଇବାରୁ ଖାଇବି ପାଠ ପଢିବି ନାହିଁ ରହ ରହ ମୁଁ ଆଉଛି ମୁକୁର ତୁ କାଇଁ ଆମ କୋଲକୁ ଆଇଥିବେ ତୁ ବି ମୁଣ୍ଡିଆ ମାଲିକ ପଇସା ନେବା ପାଇଁ ଆଇଥିଲୁ ନା ମୁଁ ଜାଣିଛି ଚୁପ୍ ବେଶୀ କଥାବାର୍ତ୍ତା କରୁଛି ମକୁ ମକୁର ଲୋକ ଦଶ ଟଙ୍କା ଦେଲା ତାକୁ ଆଉ ଥରେ ଜୁଆର ହେବିନି ପଲେଇବି ଯାଉନୁ ନାଇଁ ବୋଲେ ବୋ କଥା କହନି କି ମୁଁ ଆଉ ଥରେ ଆଶୀର୍ବାଦ ନେଇକି ଯିବି ଚାଲ ବାପା ଯା ଯା ଅତି ଭକ୍ତି ତୋର ଲକ୍ଷଣ ତୋ ବୋଉ ଖାଲି ଯତ ଟଙ୍କା ଦେଲା ବୋଲି ମୁଁ ତତେ କିଛି କହିପାରୁନି ନହେଲେ ତୋ ଗର୍ଦ୍ଦନ ଉଦେଇ ଦେଇଥାନ୍ତି ଭଲ ବୋଉ ମୁଁ ଆଉଛି ମନ ଲଗାଇ ପାଠ ପଢିବୁ ତୁ ଆମ ଗାଁର ନାଁ ରଖିବୁ ଗୋଟେ ବଦ ପିଅ ନେଇକି ଫେରିବୁ ପିଅ ନ ମୁଁ ବଦ ମନ୍ତ୍ରୀ ହେଇକି ଆସିବି ତୋ ଆଗରେ ଦେଖି ମୁଁ କ'ଣ କରିବି ଅର୍ଜୁନ ବୋଉ କଣ ଧାନ କାଟୁଛୁ ନା ବିରି ବାଟୁଛି ପିଠା ଖାଇବୁ ଚାପ ଯେ ଗଡି ଖା ବାଡି ପସା ବୋଉ ମାଲୁତି ରଖାଇ ଦଉନାହାନ୍ତି ଦିଟା ଯାକ ମତେ କାମ ଟିକେ ସକାଳୁ ଭାତ ଖାଇବି ବିଲକୁ ଭାତ ଆସିବ ଥୁକୁଆ ପୋଲା ମୁଁ ସବୁ ଖାଇଦେବି ମୁଁ ବି ପକାଳ ଭାତ ଖାଇବି କୈତ ତକଲା ଖାଇବି ଦନକୁ ଦେବିନି ଯାଅ ଧାନ ଖୁଟିବ
ଅକାଳ କୁଷ ପାଣ୍ଡବ କୋଉଠିକା। ମତେ ଭୁବନେଶ୍ୱର ବାଲା ଡାକିଲେଣି ବା ପାଠ ପଢିବାକୁ। ସେ କହିଲେ କହିଲେ ତମେ ଆମ ଇକୁଲକୁ ଆସ, ଯଦି ନ ଆସିବ ଆମ ଇକୁଲ ବୁଡ଼ିଯିବ। ହେଲେ ତୁ କ'ଣ ଭୁବନେଶ୍ୱର ଇଂଲିଶ ସ୍କୁଲରେ ପଲି ବୋଲି 5 ଟଙ୍କା 10 ଟଙ୍କା ଲେଖା ନେଇକି ଆଇଲୁ? ଏଇଟା କ'ଣ ଭୁବନେଶ୍ୱର ଇଂଲିଶ ସ୍କୁଲ? ଦେଖୁନୁ କିନ୍ତୁ ବିଥା ଭଳିଆ ଭିଲି ବୋଲି ହେଉଛି। ଆମ ଚୁଲେନ୍ଦ୍ର ଚାଲୁନୁ କି ଆମ ଘର ଆଗରେ ଆସି କାନ୍ଦିଲେ। ମୋତେ କହିଲେ କହିଲେ ତୁ ହେଲୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତୁ ଯଦି ଆମ ସ୍କୁଲ ଚାଲିକି ଯିବୁ ଆମ ସ୍କୁଲ ବୁଲିଯିବ। ତାଉତଲ ତୁ ବା ମୋ ଭାଇ ଥାତଲେ ପଢ଼ୁଥିଲୁ, ଫେଲ ପାଲେ ହେଇକି ମୋ ଥାତଲେ ପଢ଼ୁ, ତୁ କହିଲେ ବିଲିଆନ୍। ତୁ ସବୁ ହେଲେ କାହିଁ ମୋତେ ଏମିତି ତଥା ତା କରୁଛୁ, ସବୁ ହେଲେ ମୋତେ ଚିଲଉଛୁ। ଇଏ ମୋତେ ଉତ୍ତପ୍ତ ହେଉଛି, ଉତ୍ତପ୍ତ ହେବିନି। ଆମେ ଗୋଟେ କାମ କରିବା, କ'ଣ ଫିଷ୍ଟ କରିବା? କ'ଣ ଅଣ୍ଡା ଫିଷ୍ଟ? ବିଲ ଫିଷ୍ଟ କ'ଣ ନଲା ଖାଇବୁ? ଆଉ ବିଲ ମାଟି ନା, ଆଉ ବିଲ ଫିଷ୍ଟ କଲି କ'ଣ ଖାଇବୁ? କାକୁଲି ଫିଷ୍ଟ କରିବା ଚାଲୁନୁ। କାକୁଲି ଖାଇବୁ? ଆମେ ଜାଣିଛୁ କଥା ଭାଇଆ, ମୋ ବାପା ନୁହଁ କଲିକତା ଯାଇଥିଲା। ଓ ହେ ହେ ହେଲେ ଥତଲା ତୁ କାକୁଲି କାକୁଲି ମହଲା କ'ଣ କାକୁଲି ଏତେ ବଡ଼? ଆଉ କଲିକତା କାକୁଲି ଖାଇବି ଏତେ ବଡ଼ କାକୁଲି? କଲିକତା କାକୁଲି ହେଇଥିବ ତାଉ ଚଲତା କାକୁଲି ଖାଇ। ଆବେ ଏଲେ ବୋଲେ କାକୁଲି ତୁ ଆଣିଛୁ କହୁଥିଲୁ? ଆଣିଛି ବା। ଇଏ ସବୁ ମୋତେ ମୋଡ଼ି ମାଡ଼ିକି କେଉଁଠି ଭିତରେ ବୁଲେଇ ଦେଇଛି। ଛୁଆ ତାକୁ ନେଇଯାଇଛି, ମା ଫି ଦିଲେ ଅଛି ତା ଉତର କଲା। ଏତେ ଭଲ କାକୁଲି ଦେଖୁନ କାକୁଲ ନା କୁନ୍ଦୁଲି? ହଁ କାଲି ଦାମର ଯୋଉ ପୁଅ ଜନ୍ମ ହେଇନି ଆମେ ଟୋଟାଲ ଛୁଆଟେ ଆଣିବ ମୂଷା ଛୁଆ ଭଳିଆ ହେଇ ତ କହୁଛନ୍ତି। ହଉ ଚାଲ ଚାଲ ଯିବା ପିଚ୍ କରିବା, ଚାଲ ଚାଲ ଆଠୁନ ଆ। କେତେ ଭଲ ଥିଲା ସେଦିନ ପିଲାବେଳ ସେଇ ଜୀବନ ବାପା ମା। ତମେ ମିଶିକି ଖାଇବା ନା ଆଉ କୋଉଥିରେ କାଟିବା? ଏଇଥିରେ କାଟିଦବା। ହଁ ଆଜି ଆମର ଖତା ଫିତି ହବ। ମନେ ପଡ଼େ ଆଜି ମୋର ସେ ପିଲା ଦିନ କାହାଣୀ। ମୁଁ ଗଲେବି ଆଉ ଆମ ପେତିନୀ ସବୁ ଜିନିଷ ନେଇକି ଆସିଛି, ତୁ ମିଥ୍ୟା ବାଲା କଲିବୁ? ଆଉ ମୁଁ କଲିକତାରୁ କାକୁଲି ନେଇକି ଆସିଛି, ମୁଁ ଭାଗ କରିଦେବି। ହଁ ଏକୁ ଦବାନି, ଆମେ ତୋ ମାଲ ଖାଇଦବା, ବେତିକ ମାରିବା। ପେତିନୀ ତୋ ଲାଇଦା ନା ମୋ ଲାଇଦା? ହଁ ତୋ ନେ ବାକି ମୋଲ ଲାଗିଲା। ମୋଲ ତୁ କାଲି ଖାଇବୁ? କଣ କଲ କାଲି ଖାଇବୁ ମତେ ଧରଲୁ ଧରଲୁ ମୋର କଲିକତା କାକୁଡ଼ି ନେଇକି କିଛି ଦେଲାନି ମତେ ଗଲା। ଦେଖୁନୁ କେମିତି ଧାନରେ ବୋଲା ପୋକ ନାଗିଲା ଭଳିଆ ହଉଛି, ତୁପ୍ତା ବେ ତୁପଲ ଭାଇ ମତେ ଦବୁନି ବୋଉକୁ କହିଦେବି। କଲିକତା କାକୁଲି ଆଉ ତେନାତୁଲୁ ପିଆଜ ସବୁ ମୋତେ ମୁଁ ଗାଁ ଗାଁ କିନି ଖାଇମି, କାହାକୁ ଦେବିନି। ବୋଉ କାଁ ଗାଉଛୁ? କଣ ଧାନ ନେଇକି ଯାଉଛୁ? ନାଇଁ ରେ, ଅଛନ୍ତା କିଳା ଗଛାଇ ନେଇକି ଯାଉଛି,
ତୋ ବାପା ଜଗଣି ଖିଆ ଯୋଉ ରାତିରେ ମଦ ପିଇକି ରୋଳା କରୁ ନାହିଁ ତା ପଛ ପଟ ପୁରେଇ ଆକୁ ତତେ କେତେ ଥର ମନା କରୁଛି ଏ ଛତ୍ରା ବାତ୍ରା ଛୁଆଙ୍କ ସହିତ ମିଶିବୁନୁ ତୁ କାହିଁକି ଆକୁ ସହିତ ମିଶୁଛୁ ସବୁବେଳେ ଖାଲି ମୋତେ ଏମିତି କହୁଛୁ ମୁଁ ଖାଲି ବି ଯା ମୁଁ ପଲେ ଯିବି ତୁ ଯା ଚାଲ ତୁ ଆଜି ଘରକୁ ତୋ କଥା ମୁଁ ବିଚାର କରୁଛି ତୁ ଯା ମୁଁ ଖେଳିକି ଯାଉଛି କେତେବେଳେ ଗୋଟା ଖେଳେଇ ଦେଉନି ଏ ପକେଇଲୁ ପକା ଶକୁନ ତୋ ବୋଉ କି ଅଦ୍ଭୁତ ଦେଖାହଉଛି ବେ ସାଙ୍ଗମାନେ ଦିତ ପେତା ଶୁଣୁ ଅନେଲୁ ପହରଦିନ ସନ୍ଧ୍ୟା ହେଲେ ମୁଁ ଝାଡ଼ା ଯାଇଥିଲି ୟା ବୋଉ ଅଦ୍ଭୁତ ନଙ୍ଗଲା ହେଇକି ପୋଖରୀକି ଡିଆଁ ମାଇଲା ମୁଁ ଭାବିଲି ଜଳ ପରି ସେଇଠି ବେହୋସ ତିନି ତିନି ଜ୍ୱର ହେଲା ଗୟା ଗୁଣିଆ ଆସିକି ଧାଡ଼ିବ ଟିକେ ମୁଁ ଭଲ ହେଇକି ଆଜି ଖେଳିବା ପାଇଁ ଦେଖ କଥା ଭାଇଆ ଯାହା କହୁଛୁ କହ ମୋ ବୋଉ ଲାନେ କିଛି କହିବୁନି କହିଦେଲି ତା ବୋଉକୁ ପେତା ଶୁଣୁଥିଲା ଆଉ କିଛି କହିବନି ପେତା ଶୁଣି ସମସ୍ତେ ଥୁନ ଯେ ପେତା ଚୁଣି ପୁଅ ମକୁନ୍ଦା ଆସିବ ତାକୁ ତିନି କନିଆ ପଲତା କହିବ ହେଲା ତୁଲେଇବ ମତେ କଣ ତିନି କନିଆ ପଲଟା କହିଲୁ କାଲି ମୁଁ ଭିଡିଓ ଦେଖିଲି ଦେଖ ମୁଁ କେମିତି ମିଥୁନ ତେଲ ମାଲୁଛି ଚଲା ପତେଇ ଦେଲା ଚଲା ମୋ ବୋଉକୁ କହିଦେବି କଥା ଭାଇଆ ଦେଖେ ମୋ ବୋଉ ଯାଇ ତ ଗଲେ କଣ ତାଣ୍ଡବ କରିବ ଦେଖିବୁ ତୁ ହେଇ ଥୁନଲେ ତାହେଲେ ବୋଧେ ଆଉ ନାହିଁ ଅବସ୍ଥା ଲ ମୋ ଆମ ଘରେ ତା ବୋଉ ଆସିକି କହେ ତମେ ସବୁ ସାକ୍ଷୀ ଦେବ ମୁଁ ତମ ସହିତ ଖେଳୁଥିଲି ତା ସହିତ ଖେଳୁନଥିଲି ତାହେଲେ ତୁ ପଲେଇବା ତାଲ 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 କ'ଣ ଭାବିଛି ମୋତେ ଜଗଡ଼ି ଖାଇ ପତର ଗୋଟେଇ କୁଆଡ଼େ ଗଲୁ ଆଉ ଏ ପୋଖତି ମାଇକିନିଆ ଆଲୋ ବାହାର ଘରୁ ଜଗଡ଼ି ଖାଇକି ଆଜି ସେକିବି ଏ କଟ ବଡ଼ ଚପ୍ ଚୁପଚାପ ମାରି ଛିଡ଼ା କୁଆଡ଼େ ଗଲୁ ବାହାର ମୋ ପୁଅକୁ ତୁ ଆଜି ଏମିତି କହୁଛୁ ମୋର ଫାଟୁଛି ନିଜ ଜୀବନ ନିଜେ ନେଇକି ପଳା ଏଠି ଦେଖ ତମେ ଏଠି ମାଡ଼ଗୋଳ ଲାଗୁଛ ଏଠି କଟା ଭାଇ ଆଉ ମକୁନ୍ଦା ଆସିକି ଖେଳିଲେଣି ଛୋଟ ପିଲାଙ୍କ କଥାରେ କାହିଁକି ଆସିକି ଝଗଡ଼ା କରୁଛ ମୁଁ ତମକୁ କେତେ ଥର ମନା କରୁଛି ଦେଖ ମାଡ଼େ ଖାଇ ଖାଇକି ଅବସ୍ଥା କେମିତି ହେଲାଣି ଓହୋ କେତେ ମାଇଲି ଲୋ ଅପା ଉଠୁ ଉଠୁ ଚାଲ ଚାଲ ଛୁଆ ତ ଖେଳିଲେଣି ଆମେ ଆଉ କଣ ଏମିତି ଚାଲ ଚାଲ ମୁଁ ଦେଖିବି ତୋର ଚାଲ ଏଠି ପାଣି ଦେଲୁ ହଂସା ଶୁଖି ଯାଉଥିଲୁ ହଁ ହଁ ପାଣି ଆଣେ ତୋ ପାଇଁ ନାଶ ଟିକେ ଆଣେ ଖାଇବା ହେଲେ ଖଇନି ନା କିଛି ହଁ ଖଇନି ନାଶ ଖାଇବାର ଏ ରହ
ଆଉ ଥରେ ରୁମା ରୁମି ହବା ଚାଲ ମାନେ ଏ ଏପିସୋଡ଼ରେ ଆଉ କ'ଣ ସମୟ ଅଛି ଆର ଏପିସୋଡ଼ରେ ଭିଡ଼ା ଭିଡ଼ି ହବ ମୁଁ ଆଶା କରୁଛି ଯଦି ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଆଉ ଯଦି ନ କରିବେ ତ ମୁଁ ମୋ ରାଣ ତମ ବିଦ୍ୟାରାଣ ହେ କରିବ ଭାଇ ମାନେ ବାଏ।